ସାଙ୍ଗମାନେ କେବେ ବି ଖରାପ ଅଭ୍ୟାସ ଗୁଡ଼ିକୁ ଆମ ଭିତରେ ବିକଶିତ ହେବାକୁ ଦିଅନ୍ତୁ ନାହିଁ। କାରଣ ଯେବେ ବି ଖରାପ ଅଭ୍ୟାସ ଗୁଡ଼ିକ ଆମ ଭିତରେ ଘର କରିନିଏ ତାକୁ ଛାଡ଼ିବା ସହଜ ହୋଇନଥାଏ। ଖରାପ ଅଭ୍ୟାସ କ'ଣ? ଏହାକୁ ଛାଡ଼ି ପାରିବା କି ନାହିଁ? ଏହାକୁ କିପରି ଛାଡ଼ିବା? ଆସନ୍ତୁ ଛୋଟ କାହାଣୀଟେ ଶୁଣିବା। ଗୋଟିଏ ସହରରେ ଜଣେ ଧନୀ ବ୍ୟକ୍ତି ରହୁଥିଲେ। ତାଙ୍କର ଗୋଟିଏ ମାତ୍ର ପୁଅ ଥିଲା। ତାଙ୍କ ପୁଅର ବହୁତ ଗୁଡ଼ାଏ ଖରାପ ଅଭ୍ୟାସ ଥିଲା, ଯାହାକୁ ନେଇ ସେହି ଧନୀ ବ୍ୟକ୍ତି ଜଣକ ସବୁବେଳେ ଚିନ୍ତାରେ ରହୁଥିଲେ। ଗୋଟେ ଥର ସେ ପୁଅକୁ ନେଇ ଜଣେ ପଣ୍ଡିତଙ୍କ ପାଖକୁ ଗଲେ ଏବଂ ତାଙ୍କୁ ଅନୁରୋଧ କଲେ କି ମହାଶୟ, ଦୟାକରି ମୋ ପୁଅର ଯେତେ ସବୁ ଖରାପ ଅଭ୍ୟାସ ଅଛି ତାକୁ ଦୂର କରିଦିଅନ୍ତୁ। ସବୁ କଥା ଶୁଣି ସାରିବା ପରେ ପଣ୍ଡିତ ତାଙ୍କ ପୁଅକୁ ନେଇ ଗୋଟିଏ ବଗିଚାକୁ ବୁଲିବା ପାଇଁ ଗଲେ। କିଛି ସମୟ ବୁଲିବା ପରେ ପଣ୍ଡିତ ଜଣକ ହଠାତ୍ ପିଲାଟିକୁ କହିଲେ, ଦେଖ, ଏଇ ଯେଉଁ ଛୋଟ ଗଛଟି ଅଛି ତାକୁ ମାଟିରୁ ଉପାଡ଼ି ଦେଖାଅ। ଏହା ଶୁଣି ପିଲାଟି ଗଛଟିକୁ ନିଜ ଆଙ୍ଗୁଠିରେ ଉପାଡ଼ି ପକାଇଲା। ଏହାପରେ ପଣ୍ଡିତ ଜଣକ ଟିକେ ତାଠାରୁ ବଡ଼ ଗଛଟି ପାଖକୁ ନେଲେ ଏବଂ ପିଲାଟିକୁ କହିଲେ, ଏଇ ଗଛଟିକୁ ଉପାଡ଼ିକି ଦେଖାଅ। ପିଲାଟି ଟିକେ ବଳ ଲଗାଇ ସେହି ଗଛଟିକୁ ମଧ୍ୟ ଉପାଡ଼ି ପକାଇଲା। ଏମିତି ହିଁ ପଣ୍ଡିତଙ୍କ କହିବା ଅନୁସାରେ ଗୋଟେ ପରେ ଗୋଟେ ଗଛ ପିଲାଟି ଉପାଡ଼ି ଚାଲିଲା। ତାପରେ ପଣ୍ଡିତ ଜଣକ ପିଲାଟିକୁ ନେଇ ଗୋଟେ ବଡ଼ ଗଛ ପାଖକୁ ଗଲେ ଏବଂ କହିଲେ, ଚାଲ ଏବେ ଏଇ ଗଛଟିକୁ ଉପାଡ଼ି ଦେଖାଅ। ଏହା ଶୁଣି ପିଲାଟି ଗଛଟିକୁ ଉପାଡ଼ିବାକୁ ଲାଗି ପଡ଼ିଲା। ସେ ତାର ସବୁ ବଳ ଲଗାଇଦେଲା, କିନ୍ତୁ ଗଛଟିକୁ ଉପାଡ଼ି ପାରିଲା ନାହିଁ। ଶେଷରେ ପିଲାଟି ପଣ୍ଡିତଙ୍କୁ କହିଲା, ଏହା ଅସମ୍ଭବ କାମ। ମୁଁ ମୋର ସବୁ ବଳ ଲଗାଇବା ସତ୍ତ୍ୱେ କିଛି ବି କରିପାରିଲି ନାହିଁ। ଏହା ଶୁଣି ପଣ୍ଡିତ ଜଣକ ପିଲାଟିକୁ କହିଲେ କି ଏମିତି ସବୁ ଖରାପ ଅଭ୍ୟାସ ସହ ହୋଇଥାଏ। ଏବେ ତମେ ଛୋଟ ଅଛ, ତୁମର ଖରାପ ଅଭ୍ୟାସ ଗୁଡ଼ିକର ଚେର ମଧ୍ୟ ଦୁର୍ବଳ ଅଛି। ତୁମେ ଏବେ ତୁମର ଖରାପ ଅଭ୍ୟାସ ଗୁଡ଼ିକୁ ଅତି ସହଜରେ ଛାଡ଼ିପାରିବ। କିନ୍ତୁ ଏହି ଖରାପ ଅଭ୍ୟାସ ଗୁଡ଼ିକ ଯେବେ ନିଜର ଚେର ମଜବୁତ କରିଦେବ, ସେତେବେଳେ ତୁମେ ଏହାକୁ ଛାଡ଼ିବା ଅସମ୍ଭବ ହୋଇଯିବ।